ଭଦ୍ରକରେ ବାତ୍ୟା ୟାସ୍ ପରର ସ୍ଥିତିକୁ ସମୀକ୍ଷା କଲେ ମନ୍ତ୍ରୀ ରାଜା ସ୍ୱାଇଁ। ଭଦ୍ରକ ଜିଲ୍ଲାରେ ବାତ୍ୟା ପରର ସ୍ଥିତିକୁ ସମୀକ୍ଷା କରିବା ପାଇଁ ଆଜି ପହଞ୍ଚିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଭଦ୍ରକ ଜିଲ୍ଲା ଗସ୍ତ କରି ବାତ୍ୟା ୟାସ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ, ଉଦ୍ଧାର କାର୍ଯ୍ୟ, ରାସ୍ତା, ଗୃହ ଓ ରିଲିଫ୍ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ ବିଷୟରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜରୁରୀ ବୈଠକରେ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରତିନିଧି ପ୍ରଣୀତ କାନ୍ତେ ସାମଲ ଏବଂ ସରକାରୀ ଅଧିକାରୀ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ବୈଠକ ପରେ ଜିଲ୍ଲାପାଳ କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେଇଥିଲେ। ଆମେ ଆଜି ବାତ୍ୟା ୟାସ୍ ସହିତ କୋଭିଡ୍ ପ୍ରିପାରେସନ୍ କାର୍ଯ୍ୟକ୍ରମ ଉପରେ ଦୁଇଟି ବିପତ୍ତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଭଦ୍ରକ ଜିଲ୍ଲାରେ ଜିରୋ କ୍ୟାଜୁଆଲିଟି ହୋଇଥିବାରୁ ଭଦ୍ରକ ଜିଲ୍ଲାର ପ୍ରିପେୟାର୍ଡନେସ୍ ୟାସ୍ ପାଇଁ ବହୁତ ଭଲ ହୋଇଥିବାରୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ବଧେଇ ଜଣାଉଛୁ। କିନ୍ତୁ ଏଭଳି ଅବସ୍ଥା ହେଇଛି କିଛି ଅଞ୍ଚଳରେ, ଯଥା ଧାମରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ସାରା ଜିଲ୍ଲାରେ କ୍ଷୟକ୍ଷତି ଯେଉଁ ଅର୍ଡ଼ର୍ରେ ହେଇଛି ଏବଂ ଆଜିକା ଦିନରେ ମଧ୍ୟ 61 ଭିଲେଜ୍ ବର୍ତ୍ତମାନ ସୁଦ୍ଧା ମେରୁଣ୍ଡ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମେ ସେଠି ପଠାଇଛୁ, ଡ୍ରିଙ୍କିଂ ୱାଟର୍ ବିଷୟରେ ଦେଖିଛୁ ଏବଂ ଆଜି କହି ରଖେ ଯେ ଆଗାମୀ 24 ଭିତରେ 100% ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ବୋଲି ବିଭାଗୀୟ ଅଫିସରମାନେ ହ କରିଛନ୍ତି। ସବୁ ଜାଗାରେ ଆମେ ପିଇବା ପାଣିର ସୁବିଧା ବ୍ୟବସ୍ଥା କରିଛୁ, ଗାଈଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଛୁ। ତେଣୁ ଏବଂ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି ଜିଲ୍ଲା ତରଫରୁ, ତାକୁ 2 ସୁଦ୍ଧା ଫାଇନାଲାଇଜ୍ କରିକିନା ରାସ୍ତାଘାଟ ସ୍କୁଲ ଘରଠୁ ମରାମତି କରି ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବା ସହିତ ଜନପ୍ରତିନିଧି ଲୋକପ୍ରତିନିଧିମାନଙ୍କ ସହିତ ସମ୍ପର୍କ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ୟବସ୍ଥା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ସବୁ ଜିଲ୍ଲା ପାଇଁ, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯାଉଛି, କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ମଧ୍ୟ ହୋଇଛି। 81 ଗାଁରେ ଆମର ସରକାରୀ ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ବେସରକାରୀ ଭାବରେ ଏମ୍ଏଲ୍ଏ ମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ବିଜୁ ଜନତା ଦଳର ମେମ୍ବର ପାର୍ଲାମେଣ୍ଟ ଯିଏ ଅଛନ୍ତି ଏବଂ ଏମ୍ଏଲ୍ଏ ମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୱାର୍ ଫୁଟିଂରେ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏ ପ୍ରିପେୟାର୍ଡନେସ୍ରେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି ସେମାନେ ଏ କଥାଟାକୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତାକୁ ସଜାଗ ରଖିଛନ୍ତି, ଯେଉଁଟା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କ ତୁଳନାରେ ଅଧିକ ହୋଇଥିବାର ମୁଁ ଉପଲବ୍ଧି କରିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।